ଆପଣ ଜାଣିଛନ୍ତି ଭାରତର ଏହି ଗୋଟିଏ ଅଞ୍ଚଳରେ ଯଦି କିଛି ବି ହୋଇଯାଏ ତେବେ ସମଗ୍ର ଭାରତରେ ବଡ଼ ସମସ୍ୟା ହୋଇପାରେ। ଏହି ଅଞ୍ଚଳଟି ହେଉଛି ସିଲିଗୁଡ଼ି କରିଡର, ଯାହାକୁ ଚିକେନ ଲେକ୍ ମଧ୍ୟ କୁହାଯାଏ। ଏହି ଗୋଟିଏ ଛୋଟ ରାସ୍ତା ଭାରତର ସମସ୍ତ ଭୂମିକୁ ନର୍ଥ ଇଷ୍ଟ ରାଜ୍ୟମାନଙ୍କ ସହ ଯୋଡ଼ି ରଖିଛି। କିନ୍ତୁ ଏବେ ସମସ୍ୟା, ଚୀନ ଏହି ଅଞ୍ଚଳକୁ ନେଇ ବହୁତ ଆଗ୍ରହୀ ଦେଖାଯାଇଛି ଏବଂ ଏହାର ସୀମା ନିକଟରେ ମିଲିଟାରୀ ଆକ୍ଟିଭିଟି ଏବଂ ଡେଭଲପମେଣ୍ଟ ଧୀରେ ଧୀରେ ବଢ଼ାଇ ଚାଲିଛି। ଏହାକୁ ଭାରତ ଦେଖି ଏହା କରୁଛୁ ତାହେଲେ ନାହିଁ, ଭାରତ ଏବେ ବହୁତ ବଡ଼ ପଦକ୍ଷେପ ମଧ୍ୟ ନେଇଛି। ଆମର ଇଣ୍ଡିଆନ୍ ଏୟାରଫୋର୍ସ ଆସାମର ଏହି ସିଲିଗୁଡ଼ି କରିଡର ଅଞ୍ଚଳରେ ପ୍ରାୟ 75ଟି ଫାଇଟର ଜେଟ୍ ଡିପ୍ଲୟ କରାଇଛି। ଏହା ଇଣ୍ଡିଆନ୍ ଏୟାରଫୋର୍ସର 93ତମ ଆନିଭର୍ସରୀ ଅବସରର ଗୋଟିଏ ବିଶାଳ ଏୟାର ଶୋ ଭାବରେ ଦେଖାଯାଇଥିଲା। ଏବେ କିଛି ଲୋକ କହୁଛନ୍ତି ଏପରି ଏୟାର ଶୋ କଲେ କ'ଣ ହେବ? ଆରେ ଭାଇ, ସତ୍ୟ ହେଉଛି ଯେ ଯଦି କୌଣସି ଦେଶ ଏହିପରି ଭାବରେ ଏୟାର ଶୋ କରେ ତେବେ ଅନ୍ୟ ଦେଶମାନଙ୍କ ମଧ୍ୟରେ ଭୟ ରହିଯାଇଥାଏ। ଆଉ ଆପଣ ଏବେ ନିଶ୍ଚୟ ଜାଣିଥିବେ ଭାରତ ଆଉ ପୁରୁଣା ଭାରତ ହୋଇକି ନୁହେଁ। ନର୍ଥ ଇଷ୍ଟ ଅଞ୍ଚଳରେ ଭାରତର ଏପରି ଶକ୍ତି ପ୍ରଦର୍ଶନ ପ୍ରଥମ ଥର ପାଇଁ ଏଭଳି ବଡ଼ ପଦକ୍ଷେପ ନିଆଯାଇଛି। ଏହା କେବଳ ଗୋଟିଏ ଏୟାର ଶୋ ନୁହେଁ, ଏହା ଏକ ଷ୍ଟ୍ରାଟେଜିକ୍ ମେସେଜ ଚାଇନା ପାଇଁ କି ଆମ ଦେଶ ଉପରେ ଆଖି ଉଠେଇ ସେ ନ ଚାହିଁବାକୁ। ଆପଣଙ୍କ ମତ କ'ଣ? ଏପରି ଶକ୍ତି ଦେଖାଇବା ଦରକାର କି ନାହିଁ? କମେଣ୍ଟରେ ନିଜର ମତାମତ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ।